ଆଜି ହେଉଛି ଗୁରୁବାର ସଂକ୍ରାନ୍ତି ସେଥିପାଇଁ ମୁଁ ବାହାରିଲି ମହାଦେବ ମନ୍ଦିର। ବାପା ପୁଅ ଏବେ ଯାଉଛୁ ମହାଦେବ ମନ୍ଦିର। ଆଜି ହେଉଛି ଶିବଙ୍କର ସଂକ୍ରାନ୍ତି, ତ ଯାହାହେଲେ ବି ଆମେ ଶିବଙ୍କ ମନ୍ଦିର ଯାଇକରି ପୂଜା କରୁ। ସଂକ୍ରାନ୍ତିରେ ଆମେ ଆସି ପହଞ୍ଚିଗଲୁ ଆସିକରି ଶିବ ମନ୍ଦିରରେ, ମଲ୍ଲିକେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାଦେବ ମନ୍ଦିର। ଆପଣ ଦେଖିପାରୁଥିବେ ମଲ୍ଲିକେଶ୍ୱର ମନ୍ଦିର ଆଜି ଟିକେ ଭିଡ଼ ଅଛି, କାରଣ ସଂକ୍ରାନ୍ତି ଯୋଗୁଁ ସେଥିପାଇଁ ଆଜି ଭିଡ଼ ଟିକେ ଅଛି। ଅଲଗା ଦିନେ ଟିକେ କମ୍ ଭିଡ଼ ରୁହେ। ଆଜି ହେଉଛି ସଂକ୍ରାନ୍ତି, ଯେହେତୁ ମହାଦେବଙ୍କର ଆଜି ମହାଦେବ ହର ହର ମହାଦେବଙ୍କର ବାରି, ସେଥିପାଇଁ ଆଜି ଯାହାହେଲେ ବି ଆଜି ଶିବ ମନ୍ଦିରରେ ଟିକେ ଭିଡ଼ ରହିବ। ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ଭିଡ଼ ରହୁଛି। ଆପଣ ଯେଉଁ ଶିବ ମନ୍ଦିର କିଏ ଯାଇଥିବେ କ'ଣ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମେ ଶିବଙ୍କ ଦର୍ଶନ କରି ମହାଦେବଙ୍କ ଦର୍ଶନ କଲା ପରେ ଆମେ ଘରକୁ ଫେରିଲୁ। ବାପା ଏବେ ଘରକୁ ଯାଉଛୁ। ଆପଣ ଦେଖିପାରୁଥିବେ ମୁଣ୍ଡରେ ଆମର ଚନ୍ଦନ କଟା ହେଇଛି। ଆମେ ଆସି ଘର ପାଖରେ ପହଞ୍ଚି ହେଇଗଲାଣି। ଆମ ଘର ଏଠି ଦେଖା ହେଲାଣି। ବର୍ତ୍ତମାନ ଆଉ ତ ସବୁ ସରିଲା, ମହାଦେବ ମନ୍ଦିର ଦର୍ଶନ କଲା। ମୋ ପୁଅ ଏଠି ଠିଆ ହେଇଛି, ଗେଟ୍ଟା ଖୋଲି ପାରୁନି, ସେଥିପାଇଁ ସେ ଠିଆ ହେଇଛି। ମୋତେ ଗେଟ୍ ଖୋଲିବାକୁ ପଡ଼ିବ, କାହିଁକିନା ତା ହାତ ଟିକେ ପାଇବ ନା, ଛୋଟ ଅଛି ମୋ ପୁଅ। ଗେଟ୍ ଖୋଲିଦେଲୁ। ଆମ ପୁଅ ଏବେ ଚାଲିଲୁ, ଆମେ ଉପରକୁ ଚାଲିଲୁ, ଯେହେତୁ ଆମେ ଉପର ଘରେ ରହୁଛୁ। ଉପରକୁ ଚାଲିଲୁ, ମୋ ପୁଅ ଏଠି କବାଟ ଖୋଲି ଘର ଭିତରେ ପଶିଲାଣି। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।